କହିବି ଆରେ ବସିଛ ଭଉଣୀ ମରିଯିବା ଦରକାର। ଓହୋ ଦୀପକ ଆମେ ତ ଭୁଲେ ଦୀପକ ଏମିତି କଥା କହିପାରୁଛୁ କେମିତି? ଆରେ କାହିଁକି ଏତେ ଜୋର ପାଟି କରୁଛୁ? ଆଜି ମୁଁ କହୁଛି କାଲି ଯେତେବେଳେ ସମସ୍ତେ କରିବେ। ଓହୋ ଦୀପକ ଏମିତି କଥା ଭୁଲେ ଭୁଲେ କଣ କହୁଛ? ସିଧା ସିଧା କହୁନ କଣ କହିବ? ମୋ ଝିଅ ମା ହବାକୁ ଯାଉଛି। କଣ ପିଲାଟି? ହଁ ତୋ ଝିଅ ମା ହବାକୁ ଯାଉଛି। ମିଛ କହୁଛି। ହଁ ଦୀପକ ମିଛ କହୁଛ। ମେଡିକାଲ ରିପୋର୍ଟ ବି ମିଛ। ବାକି ତମେ ତ ପୁରା ସତ୍ୟ କହୁଛ। ତମେ ସତ୍ୟବାଦୀ ମହାପୁରୁଷ। ମୁଁ ତୁମ ହାତ ତୁଳି ହଉଛି ତମେ ଟିକେ ପାଟି ଚୁପ୍ କର। ନା ମୁଁ ଚୁପ୍ ହେବି। ତମେ ଗୋଟେ ନଷ୍ଟ ଚରିତ୍ର। ତମେ ଏମିତି କଥା ଏମିତି କଦର୍ଯ୍ୟ କଥା କହିବେ ନିହାତି ଦରକାର। ତମେ ହଉଛ ଗୋଟେ ଭଉଣୀ ଦୁଷ୍କର୍ମକାରୀ ଜହ୍ଲାଦ। ତମେ ଗୋଟେ ନଷ୍ଟ ଚରିତ୍ର। ତମେ ଗୋଟେ ନଷ୍ଟ ଚରିତ୍ର। ତମେ ଗୋଟେ ବେଲଜ୍ଜା ପୁରୁଷ। ଆରେ ମୁଁ ମଣିଷ ରକ୍ତ ମାଂସରେ ତିଆରି। କାଠ କି ପଥର ନୁହଁ ଯେ ତମ ମନକୁ ଯାହା ଆସିବ ତମେ ସେୟା କହିଯିବ। କଣ କଲୁ ବେ? ଆବେ ମୋ ଆଖି ସାମ୍ନାରେ ମୋ ସ୍ତ୍ରୀ ଉପରକୁ ତୁ ହାତ ଉଠେଇଲୁ। ବେ ତତେ ଆଜି ମାରୁ ମାରୁ ଜୀବନରୁ ମାରିଦେବି ବେ। ଏଭଳି ଗୋଟେ ନଷ୍ଟ ଚରିତ୍ରକୁ ଭାଇ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି। ଚୁପ୍ କର ଦୀପ। ପାଟି ଚୁପ୍ କର। କାହିଁ ସାରା ଲେଖା ହେଇଛି କି ତମ ଏଭଳି ଗୋଟେ ନଷ୍ଟ ଚରିତ୍ରକୁ ଭାଇ ଡାକିବା ବୋଲି ମତେ ଘୃଣା ଲାଗୁଛି। ଇଚ୍ଛା ତ ହଉଛି ଜୋତାରେ ପିଟିବା। କହନା ନା ବୋଉ ତୁ କିଛି କହନା। ମୋ ନିଜ ଛାଇ ଯେତେବେଳେ ମୋର ନିଜର ହଉନି ଆଉ କିଏ ନିଜର ହବ? ବହୁ ଦେଢଶୁର ଏ ଭାଇ ଉପରକୁ ହାତ ଉଠେଇ ମାର ମାରିବା ଗୋଟେ ଧର୍ମ ଛଡା ଅପରାଧ। ତମକୁ ମାର ମାରି ମୁଁ ଯୋଉ ମହାଭୁଲ କରିଛି ସେ ମହାଭୁଲର କ୍ଷମା ନାହିଁ। ମାର ବୋହୁ ମୁଁ କରିଥିବା ଭୁଲ ପାଇଁ ତମେ ମତେ ଜୋତାରେ ପିଟ। ତମେ ମତେ ଜୋତାରେ ମାର।